Hello guys, welcome back to my channel. ତ ବର୍ତ୍ତମାନ ଆପଣମାନଙ୍କୁ ଏଇଟା ଦେଖେଇ ଦେଉଛି। ତ ଏଇଟା ଆକ୍ଚୁଆଲି ମାନେ ମୁଁ ଟ୍ରାଏ କରୁଥିଲି କୋବି ଭାଜିବି ବୋଲି, କିନ୍ତୁ ଜାଣିପାରୁନି। ମାନେ ଫାଷ୍ଟ ପିଆଜ ପକେଇବାର ଥିଲା, କାହିଁକିନା ମସଲା ମସଲି ଯେତେବେଳେ ସବୁ ଷ୍ଟାର୍ଟିଂ କରା ହୁଏ, ଷ୍ଟାର୍ଟିଂରୁ ତେଲ ପକେଇକି, ତ ସେଇଟା ଆକ୍ଚୁଆଲି ଆମର କ'ଣ କରିବାର ଥିଲା? ଫାଷ୍ଟ ଆମକୁ ପିଆଜ ପକେଇବାର ଥିଲା। କିନ୍ତୁ ମୁଁ କ'ଣ କରିଛି, ମୁଁ ଭୁଲି ଯାଇଥିଲି, ହେଲା ହେଇଥିଲି, ଆଉ ତ କିଛି ଉପାୟ ନାହିଁ। ତ ବର୍ତ୍ତମାନ ଏବେ କ'ଣ କରିଛି ତାକୁ ଦେଖ। ବର୍ତ୍ତମାନ ମୁଁ ତା ଉପରେ ସବୁ ପକେଇ ଦେଇଛି। ସେ କୋବି ଭଜା କ'ଣ ହବ, ସେ ଚାଟ୍ ହେଇଗଲାଣି। ମାନେ ମୋତେ ଲାଗିଲାଣି ଯେମିତି ମୁଁ ଚାଟ୍ ତିଆରି କରୁଛି। ତା ଭିତରେ ଖାଲି ଆଳୁ ଟିକେ ପକେଇଦେଲେ ସେ ପୁରା କୋବି ଚାଟ୍ ହେଇଯିବ। ତା ଉପରେ ସବୁ ମୁଁ ପକେଇ ଦେଇଛି। ହଁ, ଦେଖ, ବର୍ତ୍ତମାନ ନିଆଁ ତ ଯେଉଁ ରେଟ୍ରେ ଜଳୁଛି, ସେ ଚାଟ୍ ତ ଚାଟ୍ ହବ। ସେ ଚାଟ୍ ହେଇକି ପୁରା ଏକାଥରକେ ମାନେ କ'ଣ ହେଇଯିବ ତାର କହିହେବନି କିଛି। ବହୁତ କଷ୍ଟରେ କିନ୍ତୁ ମୁଁ ତାକୁ କରିଥିଲି, କିନ୍ତୁ ଜାଣିପାରୁନି କ'ଣ କରିବି ବୋଲି। କରେଇ ଦେଖିବନି, କରେଇ କଳା ପଡ଼ିଛି ଦେଖିବନି, ହେଲା? ଏଇଟା ଦେଖ, ଏଇଟା କ'ଣ କରିବି ମୋତେ ଟିକେ କୁହ। ଅନ୍ଧକାର ହେଇଗଲା। ଦେଖ, ପୁଣି ତା ଭିତରେ ସବୁ ପକେଇ ଦେଇଛି। ଏଇଠି ଦେଖ, ଏଇଆ ଦେଖାଯାଉଛି, ଲୁଣ, ଲଙ୍କା, ହଳଦୀ ଗୁଣ୍ଡ, ପିଆଜ କଟା, ଟମାଟୋ। ଏଇଠି ଟମାଟୋ। ଏଁ ଏରା ସବୁ ଧଳା ଧଳା ଦେଖାଯାଉଛି, ଏରା ସବୁ ଏରା ହେଉଛି ବନ୍ଧାକୋବି। କ'ଣ ମୁଁ ଜାଣିପାରୁନି, ଏଇଟା ଭଜା ହବ ନା ଚାଟ୍ ହବ, କ'ଣ ହବ? କିଏ କହିପାରିବ କି? ଯଦି କହିପାରିବ, ଟିକେ କମେଣ୍ଟରେ କହିଦେବ। ମୁଁ ତ ଜାଣିପାରୁନି କାହିଁ କ'ଣ କରିବି ବୋଲି। ସେ ପିଆଜ ଆଉ ମୋତେ ଲାଗୁଛି ମେଲ୍ଟ ହେବନି ବୋଧେ। ତା ଉପରେ ପକେଇଲେ ସେ ଆଉ ମେଲ୍ଟ କ'ଣ ହବ? ସେ ତ ସିଝିଯିବ ଆଉ। ହଉ ହଉ, ହେଲା। ଆଉ ଯଦି ହେଲା ଚାଟ୍ ହେଇଗଲା, ତା ଉପରେ ଟିକେ ଆଳୁ ପକେଇ ଦେଇକି ଆମେ ଚାଟ୍ କରି ଖାଇଦେବା। ଆଉ ଯେଉଁମାନେ ଖାଇବା ଆସିବ, ହେଲା, ଲାଜ କରିବନି। ଲାଜ କଲେ ଆଜିକାଲି ଦୁନିଆରେ କ'ଣ ହେଇପାରିବ? ଆଉ ଦୁନିଆରେ ଖାଇବାରେ ଲାଜ କେବେ କରିବ ନାହିଁ। ଆଉ ଏଇଟା କ'ଣ କେମିତି କରିବା, ଟିକେ ଦୟାକରି କହିବ କମେଣ୍ଟରେ। ହେଲା, ମୁଁ ରଖୁଛି। ଏ ସମୟ ହେଇଗଲାଣି ନା ରୋଷେଇ କରିବା। ହଉ, ଗୁଡ୍ ନାଇଟ୍। ଟାଟା, ବାଏ ବାଏ, good night.